ଓମ୍ ଶାନ୍ତି। ଆଜି 25/4/2024, ପ୍ରାତଃମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜିର ମହାବାକ୍ୟ, ବାବା କହିଲେ, ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ଯୁଗ ହିଁ ଗୀତାର ଏପିସୋଡ଼ ଅର୍ଥାତ୍ ଅଧ୍ୟାୟ ଅଟେ। ଏହି ସମୟରେ ହିଁ ତୁମକୁ ପୁରୁଷାର୍ଥ କରି ଉତ୍ତମ ପୁରୁଷ ଅର୍ଥାତ୍ ଦେବତା ହେବାକୁ ପଡ଼ିବ। ଆଜିର ପ୍ରଶ୍ନ, କେଉଁ ଗୋଟିଏ କଥାର ଧ୍ୟାନ ସର୍ବଦା ରହିଲେ ତୁମର ଭେଳା ପାରି ହୋଇଯିବ? ଉତ୍ତର, ଯଦି ଧ୍ୟାନ ରହିବ ଯେ ଆମକୁ ଈଶ୍ୱରୀୟ ସଙ୍ଗରେ ରହିବାର ଅଛି, ତେବେ ବି ତୁମର ଭେଳା ପାରି ହୋଇଯିବ। ଯଦି ସଙ୍ଗଦୋଷ ଲାଗିଗଲା, ସଂଶୟ ଆସିଲା, ତେବେ ବିଷୟ ସାଗରରେ ଭେଳା ବୁଡ଼ିଯିବ। ବାବା ଯାହା ବୁଝାଉଛନ୍ତି, ସେଥିରେ ପିଲାମାନଙ୍କର ତିଳେ ମାତ୍ର ସଂଶୟ ଆସିବା ଉଚିତ ନୁହେଁ। ବାବା ତୁମମାନଙ୍କୁ ନିଜ ସମାନ ପବିତ୍ର ଏବଂ ନଲେଜଫୁଲ୍ ବା ଜ୍ଞାନୀ କରିବାକୁ ଆସିଛନ୍ତି, ତେଣୁ ବାବାଙ୍କ ସଙ୍ଗରେ ହିଁ ରହିବାକୁ ହେବ। ଧାରଣା ପାଇଁ ମୁଖ୍ୟ ସାର, ବିତି ଯାଇଥିବା କଥାକୁ ଚିନ୍ତା କରିବାର ନାହିଁ। ଏପର୍ଯ୍ୟନ୍ତ ଯାହା କିଛି ପଢ଼ିଛ, ସେଗୁଡ଼ିକୁ ଭୁଲିବାର ଅଛି। ଏକମାତ୍ର ବାବାଙ୍କଠାରୁ ଶୁଣିବାର ଅଛି ଏବଂ ନିଜର ବ୍ରାହ୍ମଣ କୂଳକୁ ସଦାସର୍ବଦା ସ୍ମୃତିରେ ରଖିବାର ଅଛି। ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୋଇ ରହିବାର ଅଛି। କୌଣସି ବି କଥାରେ ସଂଶୟ ଉତ୍ପନ୍ନ କରିବାର ନାହିଁ। ଈଶ୍ୱରୀୟ ସଙ୍ଗ ଏବଂ ପାଠପଢ଼ାକୁ କେବେ ହେଲେ ଛାଡ଼ିବାର ନାହିଁ। ଆଜିର ବରଦାନ, ଆତ୍ମିକ ପ୍ରେମିକଙ୍କର ଆକର୍ଷଣରେ ଆକର୍ଷିତ ହୋଇ ମେହନତ ଠାରୁ ମୁକ୍ତ ରହୁଥିବା ଆତ୍ମିକ ପ୍ରେମିକା ଭବ। ତୁମେମାନେ ତାଙ୍କର ଆତ୍ମିକ ଆକର୍ଷଣରେ ଆକର୍ଷିତ ହୋଇ ନିଜର ସଚ୍ଚା ପ୍ରେମିକଙ୍କୁ ଜାଣିଯାଇଛ, ପାଇଯାଇଛ ଏବଂ ଯଥାର୍ଥ ଠିକଣାରେ ପହଞ୍ଚି ଯାଇଛ। ଯେତେବେଳେ ଏହିଭଳି ପ୍ରେମିକା ସ୍ୱରୂପ ଆତ୍ମାମାନେ ଏହିଭଳି ପ୍ରେମର ରେଖା ଭିତରେ ପହଞ୍ଚି ଯାଉଛନ୍ତି, ସେତେବେଳେ ସେମାନେ ଅନେକ ପ୍ରକାରର ମେହନତ ଠାରୁ ମୁକ୍ତ ହୋଇଯାଉଛନ୍ତି, କାହିଁକି ନା ଏଠାରେ ଜ୍ଞାନସାଗରଙ୍କର ସ୍ନେହର ଲହଡ଼ି, ଶକ୍ତିର ଲହଡ଼ି ସଦାକାଳ ପାଇଁ ସତେଜ କରିଦେଉଛି। ତେବେ ମନୋରଞ୍ଜନ କରିବାର ଏହି ବିଶେଷ ସ୍ଥାନ ବା ମିଳନ କରିବାର ସ୍ଥାନକୁ ଆତ୍ମିକ ପ୍ରେମିକ ବିଶେଷ କରି ତୁମ ଭଳି ପ୍ରେମିକାମାନଙ୍କ ପାଇଁ ହିଁ ତିଆରି କରିଛନ୍ତି। ଆଜିର ସ୍ଲୋଗାନ, ଏକାନ୍ତବାସୀ ହେବା ସହିତ ଏକନାମୀ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟୀ ହୁଅ। ଓମ୍ ଶାନ୍ତି।